ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ମିନି ବ୍ଲଗ୍କୁ। ତ ମୋ ଝିଅ ପାଇଁ ଗୋଟେ ପ୍ରଡ଼କ୍ଟ ମଗାଇଛି। ଚାଲନ୍ତୁ, ତା'ର ଅନବକ୍ସିଂ କରିବା, ଦେଖିବା କ'ଣ କେମିତି ପଡ଼ିଛି। ତ ଆକ୍ଚୁଆଲି ମୁଁ ମୋ ଝିଅ ପାଇଁ ଗୋଟେ ଟେବୁଲ୍ଟେ ମଗାଇଥିଲି। ଆମ ଦୁଇ ଜଣଙ୍କର ଟେବୁଲ୍ ଅଛି, ତ ତାର ଟେବୁଲ୍ ନଥିଲା। ତ ଏଇଟା ଷ୍ଟଡ଼ି ଟେବୁଲ୍ ଆଉ ମୁଁ ଦୁଇଟା ପର୍ପଜ୍ ପାଇଁ ମଗାଇଛି, ଯେଉଁଥିରେ ସେ ପାଠ ପଢ଼ିପାରିବ ପ୍ଲସ୍ ଖାଇ ବି ପାରିବ। ତା'ର dining table plus study table both ହେଇପାରିବ। ତ ପ୍ରଡ଼କ୍ଟଟି ବହୁତ ବଢ଼ିଆ ପଡ଼ିଛି ଆଉ ଭଲ ଷ୍ଟ୍ରଙ୍ଗ ବି ଅଛି ଆଉ ଲୁକିଂ ବି ବହୁତ ଭଲ ଅଛି। ତ ଦେଖିପାରୁଥିବେ, ମୋ ଝିଅ ଲାଗୁଛି ବହୁତ ହାପି ଅଛି ଦେଖିଲା ପରେ। ଆଉ ଭଲ ତ ଲାଗୁଛି। ଦେଖିବା ସେ କେମିତି କ'ଣ ୟୁଟିଲାଇଜ୍ କରୁଛି। ଏଥିରେ ତାକୁ ମୁଁ ଖାଇବା ପାଇଁ ଦେଉଛି। ଆଜି ତା'ର ଫାର୍ଷ୍ଟ ଟାଇମ୍ ତାର କୁନି ଡାଇନିଂ ଟେବୁଲ୍ରେ ସେ ଖାଇବ। ତ ଖାଇକିନି ବହୁତ ଖୁସି ଅଛି ଜଣାପଡ଼ୁଛି। ଆଉ ଦେଖିପାରୁଥିବେ, ସ୍ମାଇଲ୍ କରୁଛି, ଡ୍ୟାନ୍ସ ବି ଟିକେ ଟିକେ ତା ଭିତରେ କରିଦେଉଛି ଖାଇଲା ଭିତରେ। ଆଉ ତା'ର ଫେଭରେଟ୍ ଅଣ୍ଡା। ସେ ଆଗ ଭାତ ଖାଇବା ପୂର୍ବରୁ ସବୁତକ ଅଣ୍ଡା ଖାଇଦେବ, ତାପରେ ଯାଇ ଭାତ ଡାଲି ଖାଇବ। ତ ଆଉ ଅଣ୍ଡାର କେଶର ସେ ଖାଇବା ପାଇଁ ବିଲକୁଲ ଭଲ ପାଏନି ଆଉ ବାକି ହ୍ୱାଇଟ୍ଟା ଖାଇଦିଏ। ତ ତା କୁନି ବେବିକୁ ଧରିକି ସେ ଖାଇ ବସିଛି। ଖାଇ ପିଇ ସାରିଲା ପରେ, ରେଷ୍ଟ ନେଲା ପରେ ମୁଁ ତା ଭିତରେ ଗୋଟେ ଟ୍ରେଡ୍ ନେଇଯାଇଥିଲି। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଟା ମୋର କଏନ୍ ଡିସିଏସ୍ରେ ଟ୍ରେଡ୍ଟି, ଯେଉଁଟା ଇଣ୍ଡିଆରେ ଲିଗାଲ୍ ଅଛି। ଏଥିରେ ମୁଁ ଇଥିରିୟମ୍ରେ ଟ୍ରେଡ୍ଟେ ନେଇଥିଲି। ତ ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରଫିଟ୍ ଚାଲିଛି। ଆଉ 2 ଦିନ ତଳେ ଆରଠୁ ଗୋଟେ ବଡ଼ ଲସ୍ ବି ହେଇଥିଲା, କିନ୍ତୁ ଆଜି ପ୍ରଫିଟ୍ ଅଛି। ତ ଏମିତି ମଝିରେ ମଝିରେ ମୁଁ ଟ୍ରେଡ୍ କରେ ଆଉ ଏକ୍ସଚେଞ୍ଜରେ ବି ମୁଁ କରେ। ସନ୍ଧ୍ୟାରେ ସଜବାଜ ହେଇ ମା ଝିଅ ବାହାରି ପଡ଼ିଲୁ ମେଳା ବୁଲିବା ପାଇଁ, ଖଣ୍ଡଗିରି ମେଳା। ଆର ଆଜି ଶେଷ ଦିନ ଥିଲା। ଆମେ ଆଗରୁ ଦୁଇଥର ଯାଇସାରିଥିଲୁ, ଏଇଟା 3 ନମ୍ବର ଦିନ। ତ ମେଳା ବୁଲୁ ବୁଲୁ ଜାଣିବା ପାଇଁ ପାଇଲୁ କି ରାନୀ ପଣ୍ଡା, ଯିଏକି ରାନୀ ଦିଦି, ମହାପ୍ରସାଦ ବାଣ୍ଟୁଛନ୍ତି। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ତାଙ୍କ ପେଣ୍ଡାଲ ପାଖରେ। ଆଉ ପେଣ୍ଡାଲ ପଛରେ ଦୃଶ୍ୟ ଦେଖନ୍ତୁ, ବହୁତ ସାରା ଲୋକ ବସିଥିଲେ ମହାପ୍ରସାଦ ଖାଇବା ପାଇଁ। ତ ରାନୀ ଦିଦି ଏହାର ଟେକ୍ନିକ୍ ତଦାରଖ ନିଜେ କରୁଥିଲେ। ନିଜେ ବୁଲି ବୁଲି ଲୋକଙ୍କୁ କେମିତି ଭଲସେ ଖାଇବାକୁ ଦିଆଯାଇପାରିବ ମହାପ୍ରସାଦ, ସବୁକିଛି ସେ ବୁଝୁଥିଲେ। ଆଉ ଆପଣମାନେ ରାନୀ ଦିଦିଙ୍କୁ ବି ଦେଖିପାରୁଥିବେ। ତ ଆମେ ବି ମହାପ୍ରସାଦ ଖାଇଲୁ ଆଉ ଘରକୁ ଖୁସି ଖୁସି ଫେରି ଆସିଲୁ। ଘରକୁ ଫେରିବା ବାଟରେ ଦେଖନ୍ତୁ, ଭୂମି ଗୋଟେ ଆଇସ୍କ୍ରିମ୍ଟିଏ ଖାଇଦେଲା।